ଏମିତି ହଉଛ? ହେଇ, ତମେ କାହାକୁ କହୁଥିଲ ଯେ ଭାଉଜ କୁଆଡେ ମଠେଇ? ତମର ଏତେ ପତଳା କାନ। ତମେ କାହାକୁ କେମିତି କହୁଥିଲ ମ? ହଁ, ଭାରି ତମେ କହିଲା ବାଲା। ନା ବା, ସେ ଆମ ଅଫିସରୁ ସୌଭାଗ୍ୟ ଫୋନ କରିଥିଲା ତ। ସୌଭାଗ୍ୟ? କୋଉ ସୌଭାଗ୍ୟ କି ଦୁର୍ଭାଗ୍ୟ? ସେ ସେ ମତେ, ହେଇ, କଞ୍ଚା ଚୋବେଇ ଦେବି। ନାଇଁ, ସେ ଭାରି ରାଗି ଟୋକା, ବୁଝିଲା କି? ଘଣ୍ଟା ହେଲାଣି କହି ହଉଛ କୁଆଡେ ମୁଁ କଇଁଛ, କାଲି କହିବ ମୁଁ ଠେକୁଆ, ତାପରଦିନ କହିବ ମୁଁ ହଉଛି ଶୁଆ ବଣି। କଣ ତମେ ତ ଭାବିଛ କି? କାଇଁ ଏମିତି ରାଗୁଛ ମ? ଆଉ ନିଠେଇକିରି କଥାବାର୍ତ୍ତା କରିବା। ତମ ବଂଶ ସାରା ସମସ୍ତିଙ୍କର ଗୋଟେ କାମ, ଚୁଟି ତ ମୂଳରୁ ନାହିଁ, ସେଇଥିରେ ଗୋଟେ ଏଡେ ବଡ ଧୋତିକି ଗୁରେଇ- ଧୋତି, ସଫା କପଡା। ହଁ, ମୋ ଧନ, ମୋ ଗୁଲୁ, କାଇଁ ସେମିତି ହଉଛ କନି? ରୁହ, ଆମ ଶୁଖି ଯାଉ। ତମେ ଯୋଉ ଭଳିଆ ଛିଙ୍କିଲଣି, ମତେ ଲାଗୁଛି ତମକୁ କରୋନା ଫରୋନା ହେଇଛି। ଥଣ୍ଡାରେ ଗାଧେଇ ପଇଲି। ହେଇ, ତମେ କୁଆଡେ ବାହାରିଲ କହିଲ ମତେ? ମିଟିଂ, ମିଟିଂ, ଅଫିସରେ ଭାରି କଡା ମିଟିଂ। ଏଠି ଘରେ ପଡିଛି କାମ, ଅଫିସ ଆଜି ସେ ଗୁଡିଆଣି ବସା ସବୁ ଝାଡିବ, ତମେ ପା କହିଥିଲ। ଆଉ ଅଫିସ ନ ଗଲେ ଦରମା ଆସିବ କୋଉଠୁ? ଖାଇବି କେମିତି? ଦରମା ଆର ମାସରେ ପା ଆଣିଥିଲ 1700 ଟଙ୍କା, ମୁଁ ଯାଇ ଘଟୁ ଆଣିଲି 1600। ଲୋନରେ ସବୁ କଟି ଯାଉଛି ପରା। ଲୋନ? କୋଉ ଲୋନ କରୁଥିଲ ମ? କୁକୁଡ଼ା ଚାଷ କିଏ କହୁଥିଲା କରିବାକୁ? କିଏ କହୁଥିଲା? ମାନେ ଇଏ ଯୋଉ ଭଳିଆ ପାଟି କରୁଛି, କେତେବେଳେ ମତେ ଚୋବେଇକିରି ଖାଇଦବ। ଚନ୍ଦନ ଟିପା ମାରିଦେଇ ବାହାରିଗଲା ଅଫିସ। ଏ ଶୁଣ। କିଏ କହୁଛି ଅଫିସ ଯିବାକୁ? କାହିଁକି ଯାଉଛ? ମୋ ଧନ, ମୋ ଗୁଲୁ, ଟିକେ ପଖାଳ ଭାତ। ଭୁବନେଶ୍ୱର ଯାଇଥିଲ? ହଁ। ତମକୁ କହିଥିଲି ଗୋଟେ ବାଉରି ପ୍ଲାସ ଆଣିବ, ଲଗେଇବି, ଶୀତ ଦିନ ମୋ ଦିହ ଚଟଚଟ ହେଇ ଫାଟି ଯାଉଛି। ବାଉରି ପ୍ଲାସ? ଆହୁରି ଦାସିଆ ନଗେଇ ଦଉନି ତା ଆଗରୁ ହେଲା ବାଉରି ଏଇ ପ୍ଲାସ। ଏଥର ଗଲେ ମୋ ପାଇଁ ଗୋଟେ ଏଟା କଣ ଲୋ, ଗାଗଲସ ଆଣିବ। ଆଜି ପର୍ଯ୍ୟନ୍ତ ଗଗଲେସ ଟା କହିପାରିଲେନି, ଗାଗଲେସ। କଣ ସେବତୀ କହୁଥିଲା ଗାଗୁଲା ଦାସ। ଗାଗୁଲା ଦାସ ନା ମିଶ୍ର? ହେଇ ଶୁଣ।